ଶାଗ ଆଉ ପନିର ଆଣିଛି କ'ଣଟେ ଭଲ ଜିନିଷ ବନା ସେଇଟା ଆମେ ଖାଇବା ଠିକ୍ ଅଛି ଚାଲ ହ୍ୟାଲୋ फ्रेंड्स वेलकम बैक टू माय श्रुति रेखा ब्लॉग्स ଚାଲନ୍ତୁ ଆଜି ବନେଇବା ପାଲକ ପନିର ସେଇଥିପାଇଁ ଆମକୁ ତ ପାଲକ ଦରକାର ପନିର ଦରକାର ଆଳୁ ବି ଟିକେ ପକାଇ ଦେଇଛୁ ଆମେ ତା ପାଇଁ ଏସବୁ ଜିନିଷ ଦରକାର ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ ଡିଟେଲରେ ଦେଇଦେଇଛି ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ବି ମୁଁ ଦେଇଦେବି ଆପଣମାନଙ୍କୁ ଚାଲନ୍ତୁ ପ୍ରୋସେସ୍ ଫଲୋ କରନ୍ତୁ ପ୍ରଥମେ ମୁଁ କଢ଼େଇ ଗରମ କରି ସେଥିରେ ପାଣି ପକାଇଦେଲି ଫୁଟି ସାରିଲା ପରେ ମୁଁ ପାଲକକୁ ସେଥିରେ ପକାଇଦେଲି ପାଲକକୁ ଟିକେ ଫୁଟିବାକୁ ଦେଇଦେଲି ପୁରା ନରମ ହେଇସାରିଲା ପରେ ତାପରେ ମୁଁ ଜାର୍କୁ ଆଣିକି ଗୋଟେ କାଜୁ ପକାଇକି ସେଥିରେ ଗ୍ରାଇଣ୍ଡ କରିଦେଲି ତାପରେ ମୁଁ ଆଉ ଥରେ କଢ଼େଇ ଗରମ କରି ସେଥିରେ ତେଲ ପକାଇଲି ତାପରେ କାଟିକି ରଖିଥିବା ଆଳୁକୁ ଏମିତି ତେଲରେ ଟିକେ ଫ୍ରାଏ କରିଦେବା ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାପରେ ମୁଁ ଫୁଲକୋବିକୁ ବି ପକାଇଦେଲି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାପରେ ମୁଁ ପନିରକୁ ବି ସେମିତି ପକାଇଦେଲି ତାପରେ ପୁଣି ତେଲ ଗରମ କରିଲି ସେଥିରେ ଜିରା ପକାଇଲି ପିଆଜ ପକାଇଲି ଗ୍ରାଇଣ୍ଡ କରିଥିବା ମସଲାକୁ ମୁଁ ପକାଇଲି ତାପରେ ହଳଦୀ ଗୁଣ୍ଡ ପକାଇକି ମସଲାକୁ ଭଲ ଭାବରେ ଭାଜିଦେଲି ଦେଖନ୍ତୁ ଭଲ ଭାବରେ ଭାଜି ଆସିଲାଣି ସେଥିରେ ତାପରେ ଆମେ ପକାଇବା ପାଲକକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଟା ତାପରେ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା ତାପରେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ପକାଇ ଦେବା ତାକୁ ଭଲ ଭାବରେ ଗୋଳେଇକି ମିକ୍ସ କରିଦେବା ତାପରେ ଲୁଣ ପକାଇବା ସ୍ୱାଦ ଅନୁସାରେ ତାପରେ ଆଉ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା ତାପରେ ଗରମ ପାଣିରେ ରଖିଥିବା ପନିରକୁ ମୁଁ ଏବେ ପକାଇଦେବି ଚିପୁଡ଼ିକି ଦେଖନ୍ତୁ ଏମିତି ସବୁ ମୁଁ ପନିରକୁ ପକାଇ ସାରିଲିଣି ତାପରେ ପୁଣି ଗୋଳେଇ ଦେବା ଆପଣ ଯେତିକି ପାଣି ଦରକାର ସେଇ ଅନୁସାରେ ନେବେ ମୋତେ ଯେତିକି ଦରକାର ଥିଲା ମୁଁ ସେତିକି ନେଇଛି ପାଣି କେମିତି କ'ଣ ଲାଗିଲା କମେଣ୍ଟରେ କହିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ଭିଡ଼ିଓକୁ ସେୟାର କରିବେ ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ ରହିଲି ନମସ୍କାର ଜୟ ଜଗନ୍ନାଥ।